ଆଜ୍ଞା ମୋର ଟିକେ ଡାଇଲଗ କିଛି କହିବାକୁ ଚାହୁଁଛୁ। ଗାନ୍ଧୀ ଗାନ୍ଧୀ ଗୋପବନ୍ଧୁ ଆଦର୍ଶ ହିଁ ଚଳି ହେଉନି ବାପା, ଚଳିବାକୁ ହେଲେ ଟଙ୍କା ଦରକାର। କେଉଁ ଟଙ୍କା ପାଇଁ? 27 ବର୍ଷର ସୂର୍ଯ୍ୟ ବିବାହ ଭଉଣୀ ଭଲ ଶାଢ଼ୀ ଖଣ୍ଡେ ପିନ୍ଧି ପାରୁନି। ତମେ ଜଣେ ଟିଭି ପେସେଣ୍ଟ, ମାସକୁ ମେଡିସିନ ଖର୍ଚ୍ଚ ହେଇପାରୁନି। ଟଙ୍କା ଅଭାବରୁ ଘରର ପାଲ ହୋଇଗଲାଣି। ବାହାରକୁ ଯିବା ପାଇଁ ତମେ ପାଦରେ ଶସ୍ତା ଚପଲ ହୁଏ ନାହିଁ। ଆଉ କଣ କରିଥାନ୍ତୁ? ଚାକିରି ଖଣ୍ଡେ ପାଇ ଏ ପୁଣି ସେ କିଛି ବୁଲିବୁନି, ମନ୍ତ୍ରୀ ହେଲେ ସରପଞ୍ଚ ନ୍ୟାୟ ସମ୍ବନ୍ଧ ହେବୁନି, ତାଙ୍କର ଦରକାର ଟଙ୍କା। ବୁଝୁଛୁ ଭଉଣୀ, ଆଜି ତ ଭାଇ ତ କେବଳ ଟଙ୍କାର ଗୋଲାମ। ଆଜି ତ ଭାଇ ଟଙ୍କାର ଗୋଟାଏ ଗୋଲାମ। ଏ ସରଳ ସାମଲ ଆଜି ଗୋଟାଏ ଟଙ୍କାର ଗୋଲାମ। ଧନ୍ୟବାଦ ଭାଇ। ଆଉ ଭାଇ ମାନେ କର୍ତ୍ତବ୍ୟ ହେଇଯାଉ।